ଦେଖନ୍ତୁ, ବର୍ତ୍ତମାନ ତ ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ତେଣୁ ବର୍ତ୍ତମାନ ଅପେକ୍ଷା ଆମେ ବି ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ ଯେ ଜଗାର ଯେହେତୁକି ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ତେଣୁ ସେ ବର୍ତ୍ତମାନ ଡିସଚାର୍ଜ ହେବା ଯୋଗ୍ୟ। ଆମର ଯେଉଁ କମିଟି ସରକାର କରିଥିଲେ, ସେମାନେ ସୁପାରିଶ କରିଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଜଗାର ଅବସ୍ଥା ସୁସ୍ଥ ଅଛି, ତେଣୁ ସେ ଡିସଚାର୍ଜ ହେବା ଯୋଗ୍ୟ। ତା ଛଡ଼ା ତାଙ୍କର ମଦର ଆଉ ଫାଦର ଦୁଇ ଜଣ ଯାକ ମଧ୍ୟ ରିକ୍ୱେଷ୍ଟ କରିଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ ବର୍ତ୍ତମାନ ଆମ ଘର ପାଖକୁ ଛଡ଼ାଯାଉ, ତେଣୁ ସେଥିପାଇଁ ଆମେ ତାଙ୍କ ଲେଟର୍ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଥିଲୁ। ତ ବର୍ତ୍ତମାନ ଅବିକା ଗଭର୍ଣ୍ଣମେଣ୍ଟ ତାଙ୍କର ଡାଇରେକ୍ସନ୍ ଦେଇଛନ୍ତି, ଆମର ଫୁଲବାଣୀର ଯେଉଁ ଅଛନ୍ତି ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ର ତାଙ୍କର ଡକ୍ଟରମାନଙ୍କୁ ଡାଇରେକ୍ସନ୍ ଯାଇଥିଲା ଯେ ବର୍ତ୍ତମାନ ଅବିକା ସେମାନେ ଆସିଛନ୍ତି।